ସାଙ୍ଗ ମାନେ ମୁଁ ଆଜି ଗୋଟେ ସାହିତ୍ୟ ବହିର ଆମ ସାହିତ୍ୟ ବହିର ଚତୁର୍ଥ ଶ୍ରେଣୀ ପାଠ ମୁଁ ଗାଇଛି। ସେ ତାହାର କବି ହେଉଛନ୍ତି ପଣ୍ଡିତ ବେଦବରିଶ ମିଶ୍ର। ଟିକି ଟୋପ ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିଲେସି ତୋଫା କରନ୍ତି କ୍ଷତି। ଲବେ ଲବେ ଦୟାରୁ ଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଖାଇପାର, ତେବେ ସିନା ମତ ପିଲାଏ ଜନ୍ମ କରିବା ସାର।